अकबर इलाहाबादी କହିଲେ ଯେ चंदा भी दो मस्जिद में, मय भी पियो होटल में, सब तो जनरल हैं, सिपाही कौन है। ଚାନ୍ଦା ଦିଅ ମସଜିଦରେ ପ୍ରଭୁ ଆଲ୍ଲାଙ୍କ ପାଇଁ, ଆଉ ମଦ ପିଅ ହୋଟେଲରେ, ଆଉ ସମସ୍ତେ ତ ଆଜି ଏଠି ହେଇଗଲେଣି ଜେନେରାଲ, ସିପାହୀ ତ କେହି ନାହାନ୍ତି। लीडरों का धूम है, फॉलोवर कोई नहीं, सब तो जनरल हैं, सिपाही कौन है। ତେଣୁ ଏଇ ଉନ୍ମାଦଗ୍ରସ୍ତ ହିନ୍ଦୁ ସମାଜକୁ ଆଜି ଗୋଟିଏ ମାତ୍ର ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି ଯେ ସେମାନେ ଜୀବନର ଯାହା ଲକ୍ଷ୍ୟ, ଶାନ୍ତ ଜୀବନକୁ ଅନନ୍ତ କରିବା ପାଇଁ, ଅପୂର୍ଣ୍ଣ ଜୀବନକୁ ସମ୍ପୂର୍ଣ୍ଣ କରିବା ପାଇଁ, ନିରର୍ଥକ ଜୀବନକୁ ସାର୍ଥକ କରିବା ପାଇଁ ସେମାନେ ଯାହା କରିବା କଥା, ଯେଉଁ କଥା ଆମକୁ 5000 ବର୍ଷ ପୂର୍ବରୁ ଆମର ମନୀଷୀମାନେ, ଆପ୍ତକାମ ଋଷିମାନେ, ସନ୍ନ୍ୟାସୀମାନେ, ସନ୍ଥମାନେ କହିଛନ୍ତି, ଆମେ ସେଇ ମାର୍ଗରେ ଯିବା ସବୁଠାରୁ ବିଧେୟ ହେବ। ଇଏ ଖ୍ରୀଷ୍ଟିଆନମାନଙ୍କର ଯେଉଁ ନବବର୍ଷ, ସେ ନବବର୍ଷ ଆମ ପାଇଁ ଉପଯୋଗୀ ନୁହେଁ, ଏକାନ୍ତ ଭାବରେ ଅନୁପଯୋଗୀ। ଏବଂ ଯେଉଁ ଭକ୍ତିର ପ୍ରାବଲ୍ୟ ଡିସେମ୍ବର ମାସ 31 ତାରିଖ ରାତି ଅଧରେ, ଯାହା କହୁଛନ୍ତି ଜିରୋ ନାଇଟ୍, ଏ ସମୟରେ ଯେଉଁ ପ୍ରକାରର ଉନ୍ମାଦତା, ଯେଉଁ ପ୍ରକାରର ଉଚ୍ଛନ୍ନତା, ଯେଉଁ ପ୍ରକାରର ଉଦ୍ବିଗ୍ନତା ଆମର ହିନ୍ଦୁମାନେ ଦେଖାଉଛନ୍ତି, ତାହା ହିନ୍ଦୁ ଜଣେ ସନାତନୀ ହିନ୍ଦୁର ସିଦ୍ଧାନ୍ତ ଠାରୁ ତାଙ୍କୁ ସେମାନଙ୍କୁ ବହୁ ଦୂରକୁ ନେଇଯାଉଛି। ସେମାନେ ଭୁଲି ଯାଉଛନ୍ତି ଯେ ମଧ୍ୟରାତ୍ରିରେ ଦେବତା ଯେତେବେଳେ ଶୟନ କରିବା କଥା, ସେତେବେଳେ ସେ ତାଙ୍କୁ ଜାଗରଣ କରି ରଖୁଛନ୍ତି। ଏଗୁଡ଼ିକ କେବେ ହେଲେ ଗୋଟିଏ ସୁସ୍ଥ ଆଧ୍ୟାତ୍ମିକ, ସୁସଂସ୍କୃତ, ସୁଶିକ୍ଷିତ, ସୁରକ୍ଷିତ, ସେବାପରାୟଣ ଏବଂ ଲୋକହିତକର ସମାଜ ଆଉ ବ୍ୟକ୍ତିର ସଂରଚନାରେ ବାଧକ ହେଇଥାଏ, ସାଧକ ନୁହେଁ। ଅତଃ ଆଜିର ପ୍ରଥମ କଥା ହେଉଛି ଯେ ଆମେ ଏ ନବବର୍ଷ ପାଳନ, ଖ୍ରୀଷ୍ଟିଆନମାନଙ୍କର ନବବର୍ଷକୁ ପାଳନ ଯେଉଁଭଳି ଭାବରେ ପାଳନ କରୁଛୁ ଏବଂ ପାଳନ କରିବାର ଯେଉଁ ଦୁର୍ନିବାର ଆଗ୍ରହ ପ୍ରକାଶ କରୁଛୁ, ଏହାକୁ ଆମେ ଅବଦମନ କରିବା ଉଚିତ। ଏ ସମୟ ହେଉଛି, ଯଦି ବର୍ଷର ଗୋଟିଏ ବର୍ଷ ଚାଲିଗଲା, ଆଉ ଗୋଟିଏ ବର୍ଷ ଆସିଲା ବୋଲି ଆମେ ଯଦି ଭାବନା କରୁଛେ, ତେବେ ଆମେ ଦେଖିବା ଉଚିତ ଯେ ବିଗତ ବର୍ଷ ଭିତରେ ଆମ ପାଖରେ ଯେଉଁ ଦୌର୍ବଲ୍ୟ ଦେଖାଦେଇଥିଲା, ଆମ ମନରେ ଯେଉଁ ବୈକଲ୍ୟ ଦେଖାଦେଇଥିଲା, ଆମର କର୍ମରେ ଯେଉଁ ଶିଥିଳତା, ଶୈଥିଲ୍ୟ ଦେଖାଦେଇଥିଲା, ଶିଥିଳତା ଦେଖାଦେଇଥିଲା, ସେ ଯେପରି ଆଗାମୀ କ୍ୟାଲେଣ୍ଡର ବଦଳିବା ସହିତ ଆମ ପାଖରେ ଆଉ ନ ରହେ। ଆମେ ଅଧିକ ଉତ୍ସାହର ସହିତ, ଅଧିକ ରଚନାତ୍ମକ ଢଙ୍ଗରେ, ଅତି ଗଠନମୂଳକ ଭାବରେ ଆମେ ଗୋଟିଏ ସୁସଂସ୍କୃତ, ସୁରକ୍ଷିତ, ସୁଶିକ୍ଷିତ, ସୁସ୍ଥ, ସେବା ପରାୟଣ ସମାଜ ଏବଂ ବ୍ୟକ୍ତିର ସଂରଚନାରେ ନିୟୋଜିତ କରିବା। ମନେ ରଖିବାକୁ ପଡ଼ିବ ଯେ ସବୁ ଯେତେ ପ୍ରାଣୀ ଭଗବାନଙ୍କର ଅମୋଘ ଅନୁକମ୍ପାରେ, ତାଙ୍କର ପୂର୍ବ ପରିକଳ୍ପନା ଅନୁସାରେ, ଯଥା ପୂର୍ବମ ଅକଳ୍ପୟତ୍, ସେ ଯେଉଁଭଳି ଭାବରେ ଭାବିଥିଲେ, ସେଇଭଳି ଭାବରେ ଯେଉଁ ସୃଷ୍ଟିର ସଂରଚନା କରିଛନ୍ତି, ଯେଉଁ 84 ଲକ୍ଷ ଯୋନିର ସେ ଜୀବମାନଙ୍କୁ ସୃଷ୍ଟି କରିଛନ୍ତି, ସେମାନଙ୍କ ଠାରୁ ମନୁଷ୍ୟ ଜନ୍ମ ଯିଏ ପାଇଛନ୍ତି, ନରତ୍ୱଂ ଦୁର୍ଲଭଂ ଲୋକେ, ସେମାନେ ଗୋଟେ ଦୁର୍ଲଭ ଜନ୍ମ ପାଇଛନ୍ତି। ନରତ୍ୱଂ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା। ତେଣୁ ସେଇ ଯେଉଁ ବିଦ୍ୟାବନ୍ତ ଆମେ ବ୍ୟକ୍ତିର ସଂରଚନା କରିବା ପାଇଁ କ'ଣ କରିବାକୁ ହେବ, ସେ ଦିଗରେ ମନୋନିବେଶ କରିବାକୁ ହେବ।